ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସତ୍ୟବାଣୀରେ ବହୁତ ବହୁତ ସ୍ୱାଗତ। ଆଜିର ଏ ବାଣୀରେ ଆମେ କଥା ହେବା, କ'ଣ କଲେ ଆପଣଙ୍କ ଘରକୁ ଆସିବେ ମାତା ଲକ୍ଷ୍ମୀ। ଏମିତି କ'ଣ କରିବେ ଯାହାକି ହେବ ଧନର ବର୍ଷା? ତ ଆପଣଙ୍କ ଘରକୁ କେମିତି ଆପଣମାନେ ଆଣିବେ ମା ଲକ୍ଷ୍ମୀଙ୍କୁ, ଚାଲନ୍ତୁ ଏ ବିଷୟରେ ଆଜି ଆମେ କଥାବାର୍ତ୍ତା ହେବା। ଆମ ହିନ୍ଦୁ ପରମ୍ପରାରେ ମା ଲକ୍ଷ୍ମୀଙ୍କ ସ୍ଥାନ ହେଉଛି ସ୍ୱତନ୍ତ୍ର। ଗୁରୁଜନଙ୍କ ମତରେ ଘରେ ସ୍ତ୍ରୀ ଲୋକଙ୍କ ଉତ୍ତମ ଚାଲିଚଳନି, ପରିଷ୍କାର ପରିଚ୍ଛନ୍ନତାରେ ହିଁ ମା ଲକ୍ଷ୍ମୀ କୃପା କରିଥାନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ଏମିତି ବହୁତ କିଛି ଉପାୟ ଅଛି, ତାର ପ୍ରୟୋଗରେ ଘରେ ଧନ ବଢ଼ିଥାଏ। ପ୍ରଥମ ଟିପ୍ସଟି ଶୁଣି ରଖନ୍ତୁ। ଆପଣଙ୍କ ଘରର ଦୁଆର ମୁହଁ ପାଖରେ କାଚର ସୁନ୍ଦର ପାତ୍ରରେ ପାଣି ଭର୍ତ୍ତି କରି ସେଥିରେ ଫୁଲ ରଖନ୍ତୁ। ତାର ବାସ୍ନାରେ ଚାରି ଚତୁର୍ଦିଗ ମହକିବା ସହ ସକାରାତ୍ମକ ଶକ୍ତି ହ୍ରାସ ପାଇଥାଏ। ନେକ୍ସଟ ଟିପ୍ଟି ହେଉଛି, ଆପଣଙ୍କ ମୁଖ୍ୟ ଦୁଆର ମୁହଁ ପାଖରେ ଲକ୍ଷ୍ମୀଙ୍କର କୁବେର ଯନ୍ତ୍ର ଲଗାଇବା ଦ୍ୱାରା ବହୁତ ଫଳପ୍ରଦ ମିଳିଥାଏ। କୁବେର ଯନ୍ତ୍ରକୁ ନିୟମିତ ଭାବେ ପୂଜା କରିବା ମଧ୍ୟ ଜରୁରୀ ହୋଇଥାଏ। ଥାର୍ଡ଼ ଟିପ୍ସଟି ହେଉଛି, ଘର ଦୁଆରେ କିମ୍ବା ଠାକୁର ଘର ପାଖରେ ମାତା ଲକ୍ଷ୍ମୀଙ୍କ ପାଦ ଚିହ୍ନ ବା ପାଦ ଚିହ୍ନର ଷ୍ଟିକର ଲଗାଇବା ଦ୍ୱାରା ଆପଣଙ୍କୁ ବହୁତ ଲାଭପ୍ରଦ ମଧ୍ୟ ମିଳିଥାଏ। ଥାର୍ଡ଼ ଟିପ୍ସଟି ବହୁତ ଉତ୍ତମ। ଆପଣଙ୍କ ଘରର ଦୁଆର ମୁହଁ ସାମ୍ନାରେ ଯଦି ଆପଣମାନେ ତୁଳସୀ ଗଛଟିଏ ଲଗାଇ ନିୟମିତ ପାଣି ଦେବେ, ତାହେଲେ ଆପଣଙ୍କ ଘରେ ଧନ୍ୟ ଧାନ୍ୟ ବହୁତ ଉତ୍ତମ ଉପରେ ବଢ଼ିଥାଏ। ତେଣୁ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଚ୍ୟାନେଲରେ ଏହିଭଳି କିଛି ଟିପ୍ସ ମିଳିବ। ତେଣୁ ଆପଣମାନେ ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ପଛରେ ଆପଣ ଏଇଭଳି କିଛି ବାସ୍ତୁଶାସ୍ତ୍ରର ଭିଡ଼ିଓ ଓ ଟିପ୍ସର ଭିଡ଼ିଓ ପ୍ରଥମେ ଦେଖିପାରିବେ। ଧନ୍ୟବାଦ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବା ପାଇଁ।